Good afternoon, everybody. Hello, viewers. I am once again Professor Pandit Devashish Hota, numerologist, astrologer, light developer. मोर लास्ट वीडियो देखिथिबे श्राद्ध महिमा ता उपरे आउ किछि कहिबाक जाउछि। बहुत गुड़िए व्यक्ति मते प्रश्न कले हिंदू मानकर सिना श्राद्ध अछि, अन्य धर्म बा अन्य देशरे श्राद्ध नाही, से माने कोन मुक्ति पाई परिबे नाही। बहुत बढ़िया क्वेश्चन। ଏମିତି ମାନେ ନାହିଁ ଯେ ହିନ୍ଦୁମାନେ ଯାହା କରିବେ ପ୍ରତ୍ୟେକ ଧର୍ମ ବା ପ୍ରତ୍ୟେକ ଦେଶର ଲୋକ ସେୟା କରିବେ। ପୁଣି ବେସିକ୍ ମୁଁ ଆସୁଛି, ବେସିକ୍ ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ଶ୍ରଦ୍ଧା କ'ଣ? କିଏ ଚାରିଟେବୁଲ ଟ୍ରଷ୍ଟ କରିପାରେ? ଜଣଙ୍କର ମନଙ୍କର ପିତାଙ୍କର ମୃତ୍ୟୁ ହୋଇଛି, ସେ ଚାରିଟେବୁଲ ଟ୍ରଷ୍ଟ କରିପାରେ, ତାଙ୍କ ନାଁରେ ସ୍କୁଲ କରିପାରେ, ତାଙ୍କ ନାଁରେ ଗଛ ଲଗାଇପାରେ, ତାଙ୍କ ପାଇଁ ଦାନ କରିପାରେ। ଶହ ଶହ ପ୍ରକାରର ମାଧ୍ୟମ ଅଛି ଶ୍ରଦ୍ଧା କରିବା ପାଇଁ, ମନେ ପକାଇବା ପାଇଁ, କୃତଜ୍ଞତା ଜାହିର କରିବା ପାଇଁ। ବହୁତ ପ୍ରକାରର ବାଟ ଅଛି। କେହି କିଛି ନା କିଛି କରୁଛନ୍ତି, ଗୁପ୍ତରେ କରୁଛନ୍ତି। ସବୁ କ'ଣ ଜଣେଇବେ? ଜଣେଇବା ଉଚିତ ବି ନୁହଁ। ପୁଣ୍ୟ ବିଷୟରେ ବା ଖାଦ୍ୟଦାନ ବିଷୟରେ ବା ଦ୍ରବ୍ୟଦାନ ବିଷୟରେ, ଶ୍ରଦ୍ଧା କୃତଜ୍ଞତା ବିଷୟରେ, କ'ଣ କ'ଣ ପୁଣ୍ୟ କାମ ମଣିଷ କରୁଛି ନ ଜଣେଇଲେ ତା'ର ଗୁଣ ମହତ୍ଵ ବଢ଼ିଯାଏ। କିନ୍ତୁ ସେମାନେ ଶ୍ରଦ୍ଧା ତ କରୁଛନ୍ତି, ତାହା ହିଁ ଶ୍ରାଦ୍ଧ, ତାହା ହିଁ ଶ୍ରାଦ୍ଧ। ଶ୍ରଦ୍ଧାର ସହ ମନେ ପକାଇ ସ୍ମୃତିଚାରଣ କରି ତାଙ୍କ ପାଇଁ କିଛି ଦାନ କରି ତାଙ୍କ କୃତଜ୍ଞତା ଦେଇ ତାଙ୍କରି ଧର୍ମ ବା କର୍ମ ବା ତାଙ୍କର ନିଷ୍ଠାରେ ଅନୁପ୍ରାଣିତ ହୋଇ ଜୀବନକୁ ଆଗକୁ ବଢ଼େଇ ନେବା ହିଁ ପ୍ରକୃତ ଶ୍ରାଦ୍ଧ। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ ୱାନ୍ ଆଣ୍ଡ ଅଲ୍।